ଫୋକସ୍ ଅନ୍ ନେସନ୍ ନ୍ୟୁଜ୍‌କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କେସିଙ୍ଗା ବ୍ଲକ ଖବର ଉପରେ। ମଦ ବିକ୍ରି ବନ୍ଦ କରିବା ନେଇ ଏସ୍ଏସ୍ଜି ଗ୍ରୁପ୍ ଓ ମହିଳା ସଂଗଠନ ପକ୍ଷରୁ ମିଳିତ ଶୋଭାଯାତ୍ରା। କଣ୍ଟେସିରରେ ଆଜି ମଦ ପାଇଁ ଏକ ବିଶାଳ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କଣ୍ଟେସିର ଅଞ୍ଚଳରେ ଘରେ ଘରେ ପାଖାପାଖି 15 ଜାଗାରେ ଦେଶୀ ମଦ ଏବଂ ବିଦେଶୀ ମଦ ବିନା ଲାଇସେନ୍ସରେ ବିକ୍ରି କରାଯାଉଥିବାରୁ ଅଞ୍ଚଳର ସମସ୍ତ ଛୋଟ ଛୁଆମାନେ ମଧ୍ୟ ମଦ ପିଇବା ଆରମ୍ଭ କରିଦେଲେଣି, ଫଳରେ ଯୁବପିଢ଼ିଙ୍କ ଜୀବନ ପ୍ରତି ବିପଦ ହୋଇପଡ଼ିଛି। ଆଚ୍ଛା ମା, ଆପଣଙ୍କ ନାଁ? ଆଜି ଯେନ୍ ଆପଣ ଯେନ୍ ଶୋଭାଯାତ୍ରା ଆସିଥିଲେ, ମଶାଲ ଯାତ୍ରା ଗୋଟେ ହେଲା, ଏନେ କାଣା ମୁଖ୍ୟ ଉଦ୍ଦେଶ୍ୟ କାଣା ଅଛି ଆପଣ ମା ମାନଙ୍କର ସବୁ? ଆଚ୍ଛା, ପାଖାପାଖି କେତେକ ଜାଗାରେ ମଦ ବିକ୍ରି ହଉଛି ମା ଆପଣଙ୍କର ଗାଁରେ? କୋଡ଼ିଏ ପଚିଶଟା ଜାଗାରେ ମଦ ବିକ୍ରି ହଉଛି। ଆଚ୍ଛା, ପିଲା ଛୁଆ ମାନେ ବି ଯେନ୍ ମଦ ପିଇବାର କଥା କହୁଛନ୍, ସେଟା ବି ସତ କେ? ଏହି ଶୋଭାଯାତ୍ରାରେ କଣ୍ଟେସିର ଗାଁର 55 ଏସ୍ଏସ୍ଜି ଗ୍ରୁପ୍ର ପାଖାପାଖି 530 ଜଣ ମା ମାନେ ଏବଂ ଅଞ୍ଚଳର 4 ଯୁବ ଅନୁଷ୍ଠାନ ପକ୍ଷରୁ ପ୍ରାୟ 360 ଜଣ ଯୁବକ ଶୋଭାଯାତ୍ରାକୁ ସଫଳ କରିଥିଲେ। ସାର୍, ଆଜି ଯେନ୍ ଆପଣ ଯେନ୍ ମଶାଲ ଯାତ୍ରା ଶୁଭାରମ୍ଭ କରିଛନ୍, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମେ ଦୀର୍ଘ 15 ହେଲା ଏଇ ବାବଦରେ ଚିନ୍ତା କରିଥିଲୁ ଯେ ଗୋଟେ ଆମ ଗାଁରେ ପ୍ରଚୁର ପରିମାଣରେ ଅବାଧରେ ଖୁଚୁରା ମଦ ବିକ୍ରି ହେଉଛି, ଚାଲିଛି ଗାଁକେ ଗାଁରେ ପଡ଼ାକେ ପଡ଼ା, ପ୍ରତି ଘରେ ଘରେ ବିକ୍ରି ହେଲା ଭଳିଆ ଯାଇଛି, ଯାହାଦ୍ୱାରା ଆମ ଗାଁରେ ସହଜରେ ତାମାନେ ଆମ ଗାଁର ପିଲାମାନେ ଛୋଟ ଛୋଟ ଛୁଆମାନେ ମଦ ପିଇବାରେ ତାମାନେ ଅଭ୍ୟସ୍ତ ହେଇଗଲେ, ସହଜରେ ମିଳୁଛି, ସେଥିପାଇଁ ସେମାନେ ଆରାମସେ ପିଇ ପାରୁଛନ୍। ତ ଆମେ ଭାବୁ ଭବିଷ୍ୟତ ଆମର ବହୁତ ଖରାପ ହେବାର ବସିଛି। କେଉଁ ଗାଁ ସାର୍? ଆଜି ଆପଣ ଯେଉଁ ମଶାଲ ଯାତ୍ରା କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ମୁଖ୍ୟ ଉଦ୍ଦେଶ୍ୟଟା ହେଲା ଆମ କଣ୍ଟେସିର ଗାଁରେ ଖୁଚୁରା ମଦ ବିକ୍ରି ବଢ଼ିଯାଇଛେ, ଯେହେତୁ ଆମ ଗାଁରେ ଗୋଟେ ଲାଇସେନ୍ସ ପ୍ରାପ୍ତ ଦୋକାନ ଥାଇକରି ମଧ୍ୟ ଖୁଚୁରା ମଦ ବିକ୍ରି ବଢ଼ୁଛେ, ସେଥିପାଇଁ ଆମେ ସମସ୍ତ 4 କ୍ଲବ୍ ଆଜି ଆମେ ସଂଗଠନ ହେଇକରି ଏସ୍ଏସ୍ଜି ମା'ମାନଙ୍କୁ ଡାକିକରି ଗୋଟେ ଶୋଭାଯାତ୍ରା କଲୁ, ଆଉ ପୋଲିସ ପ୍ରଶାସନ ଭାଇମାନଙ୍କୁ ଜଣାଇ ଦେଇଛୁ, ତା ସହିତ ଆମର ଗ୍ରାମର ସରପଞ୍ଚ ମହୋଦୟଙ୍କୁ ଜଣାଇ ଦେଇଛୁ, ଆଉ ଆଗାମୀ ଦିନରେ ଯଦି ଖୁଚୁରା ମଦ ବିକ୍ରି ବନ୍ଦ ନ ହୁଏ ତାହେଲେ ଆଗାମୀ ପଦକ୍ଷେପଟା ଆମେ ଆପଣମାନଙ୍କ ପ୍ରେସ୍ ମିଡ଼ିଆ ମାଧ୍ୟମରେ ବି ଜଣାଇଦେବୁ, ଆଉ ସମସ୍ତଙ୍କୁ ଆଉ ଜଣାଇକିରି ଏ କାର୍ଯ୍ୟକଳାପ ହେଉଛି। ଆମେ ଚେଷ୍ଟା କରୁଛୁ ଗାଁରେ କେମିତିକି ମଦ ବିକ୍ରି ବନ୍ଦ ହେବ ଏବଂ ଭବିଷ୍ୟତ ଉଜ୍ଜଳ ହେବ, ଆଗାମୀ ଦିନରେ ଯେମିତିକି କଣ୍ଟେସିର ଗୋଟେ ରାଜ୍ୟରେ କଣ୍ଟେସିର ବୋଲି ଗୋଟେ ନାଁ ଆସିବା, ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଯଦି କଣ୍ଟେସିର ଅଞ୍ଚଳରେ ଯଥାଶୀଘ୍ର ଖୁଚୁରା ମଦ ବିକ୍ରି ବନ୍ଦ ନ କରାଯାଏ ତାହେଲେ ସମସ୍ତ ଏସ୍ଏସ୍ଜି ମା'ମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। Thanks for watching our channel. Just go to YouTube page and search as Bifon News and please subscribe our channel.